ଇଶ୍ରମ କାର୍ଡ଼ ଥିଲେ ମିଳିବ 5000 ଟଙ୍କା। ଏହି ତାରିଖରେ ମିଳିବ ପ୍ରଥମ କିସ୍ତି। ଏହିସବୁ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ର ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଶର ଗରିବଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ମଧ୍ୟରୁ ଇଶ୍ରମ କାର୍ଡ଼ ଅନ୍ୟତମ। ଏହା ଅଧୀନରେ ଦେଶର ଯେକୌଣସି କୋଣରେ ଅସଙ୍ଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକମାନେ ଇଶ୍ରମ କାର୍ଡ଼ ପାଇଁ ପଞ୍ଜୀକୃତ ହୋଇପାରିବେ। ଏହାପରେ ସେମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯୋଜନାଗୁଡ଼ିକର ଲାଭ ଉଠାଇପାରିବେ। ଏହି ଯୋଜନା ଅଧୀନରେ ଗରିବ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଏହି ମାସର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଇଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ ମାସକୁ 1000 ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ଏହି ଯୋଜନା କେବଳ ଜାନୁଆରୀ ଏବଂ ଫେବୃଆରୀ ମାସ ପାଇଁ ଉପଲବ୍ଧ। ଏହା ସହିତ ଶ୍ରମିକମାନଙ୍କ ଆକସ୍ମିକ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ଦୁର୍ଘଟଣା ବୀମା ଯୋଜନା ଅଧୀନରେ 2,00,000 ଟଙ୍କା ମିଳିବ। ଏହା ବ୍ୟତୀତ ଶ୍ରମିକ ତଥା ତାଙ୍କ ପରିବାର କୌଣସି ସଦସ୍ୟଙ୍କ ଅସୁସ୍ଥତାର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 5,00,000 ଟଙ୍କା ପ୍ରଦାନ କରାଯିବ। ଡେପୁଟି ଲେବର କମିଶନର ଅମିତ କୁମାର ମିଶ୍ର ସୂଚନା ଦେଇଛନ୍ତି ଯେ ଅସଙ୍ଗଠିତ କ୍ଷେତ୍ରର ଶ୍ରମିକଙ୍କ ପଞ୍ଜୀକରଣ ବିଭାଗୀୟ ପୋର୍ଟାଲ www.ishram.gov.in ତଥା ଯେକୌଣସି ଜନସେବା କେନ୍ଦ୍ର ମାଧ୍ୟମରେ ମାଗଣାରେ କରାଯାଇପାରିବ। ଇଶ୍ରମ ପୋର୍ଟାଲରେ ଯୋଗ ଦେଉଥିବା ଶ୍ରମିକମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2,00,000 ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ପାଇପାରିବେ। ବୀମା ପାଇଁ ପ୍ରିମିୟମ ଦେବାର କୌଣସି ଆବଶ୍ୟକତା ନାହିଁ। ଯଦି ଶ୍ରମିକ ଦୁର୍ଘଟଣାରେ ମରିଯାଏ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଏ, ତେବେ ବୀମା ରାଶି 2,00,000 ଟଙ୍କା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ 1,00,000 ଟଙ୍କା ଉପଲବ୍ଧ କରାଯିବ। ଇଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଶ୍ରମିକମାନଙ୍କ ପାଇଁ ଆଧାର କାର୍ଡ଼, ମୋବାଇଲ ନମ୍ବର ରହିବା ଆବଶ୍ୟକ, ଯାହା ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ। ଯଦି ସେମାନଙ୍କର ପାଖରେ ଆଧାର ଲିଙ୍କ ମୋବାଇଲ ନମ୍ବର ନାହିଁ, ତେବେ ସେମାନେ ନିକଟତମ CSC କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ ଏବଂ ବାୟୋମେଟ୍ରିକ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ।